କୁହାଯାଇଛି ଦେବତା ମାନଙ୍କ ମଧ୍ୟରେ ତ୍ରିଦେବଙ୍କୁ ସବୁଠାରୁ ଉଚ୍ଚ ସ୍ଥାନ ମିଳିଛି। ଏଥିରେ ବ୍ରହ୍ମଦେବଙ୍କୁ ସୃଷ୍ଟିର ରଚୟିତା, ଭଗବାନ ବିଷ୍ଣୁଙ୍କୁ ସୃଷ୍ଟିର ରକ୍ଷକ ଏବଂ ଭଗବାନ ଶିବଙ୍କୁ ବିନାଶକାରୀ ବୋଲି କୁହାଯାଏ। ତାହେଲେ ଏହି 3 ଜଣ ଦେବଙ୍କ ମଧ୍ୟରୁ ବଡ଼ କିଏ ଚାଲନ୍ତୁ ଜାଣିନେବା। ତ୍ରିଦେବଙ୍କ ମଧ୍ୟରେ ବଡ଼ କିଏ ଜାଣିବା ପାଇଁ ଆମ ପୁରାଣ ଏବଂ ଶାସ୍ତ୍ରରେ 2ଟି ଗାଥା ରହିଛି। ପ୍ରଥମ କଥାଟି ହେଉଛି ଶିବ ପୁରାଣ, ଯେଉଁଥିରେ ଲେଖା ଅଛି ଥରେ ବ୍ରହ୍ମଦେବ ଏବଂ ବିଷ୍ଣୁଦେବଙ୍କ ମଧ୍ୟରେ ବିବାଦ ହୋଇଗଲା କି 2 ଜଣଙ୍କ ମଧ୍ୟରେ ବଡ଼ କିଏ। ଯେତେବେଳେ ବିବାଦ ବଢ଼ିଗଲା, ସେ 2 ଜଣଙ୍କ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଉତ୍ପନ୍ନ ହୋଇଗଲା। ସେତେବେଳେ ସେ 2 ଜଣଙ୍କ ମଧ୍ୟରେ ଗୋଟିଏ ଅଗ୍ନିର ସ୍ତମ୍ଭ ପ୍ରକଟ ହେଲା ଏବଂ ତାପରେ ବ୍ରହ୍ମଦେବ ଏବଂ ବିଷ୍ଣୁ ଭଗବାନ କଥା ହେଲେ କି ଏହି ସ୍ତମ୍ଭର ଶେଷ ଭାଗ ଯିଏ ପ୍ରଥମେ ପାଇବ ସେ ହିଁ ବଡ଼। ତାପରେ ବିଷ୍ଣୁ ଭଗବାନ ସ୍ତମ୍ଭର ତଳକୁ ଚାଲିଲେ ଏବଂ ବ୍ରହ୍ମଦେବ ଉପରକୁ। କିନ୍ତୁ 2 ଜଣଙ୍କ ମଧ୍ୟରୁ କାହାକୁ ଅନ୍ତ ମିଳିଲା ନାହିଁ। ସେମାନେ ନିରାଶ ହୋଇ ଯେବେ ଫେରି ଆସିଲେ, ବିଷ୍ଣୁ ଭଗବାନ ସତ କହିଲେ କି ତାଙ୍କୁ ସ୍ତମ୍ଭର ଅନ୍ତ ମିଳିଲା ନାହିଁ। କିନ୍ତୁ ବ୍ରହ୍ମଦେବ ମିଛ କଥା କହିଲେ ଏବଂ ତାଙ୍କର ମିଛ କହିବା ମାତ୍ରେ ସ୍ତମ୍ଭର ମଧ୍ୟରୁ ମହାଦେବ ଶିବ ପ୍ରକଟ ହେଲେ ଏବଂ ବ୍ରହ୍ମଦେବଙ୍କ ମୁଣ୍ଡମାନଙ୍କ ମଧ୍ୟରୁ ଯେଉଁ ମୁଣ୍ଡ ମିଛ କହିଥିଲା ତାକୁ କାଟିଦେଲେ ଏବଂ ଅଭିଶାପ ଦେଲେ କି ବ୍ରହ୍ମଦେବ ତୁମକୁ କେହି ପୂଜା କରିବେ ନାହିଁ। ଏହା ସହ ଦେବାଦିଦେବ ମହାଦେବ ତ୍ରିଦେବଙ୍କ ମଧ୍ୟରେ ସବୁଠାରୁ ବଡ଼ ହୋଇଗଲେ। କିନ୍ତୁ ଶ୍ରୀମଦ୍ ଭାଗବତ କଥାରେ କିଛି ଅଲଗା ଲେଖା ହୋଇଛି। ଥରେ ସପ୍ତ ଋଷିଙ୍କ ମଧ୍ୟରେ ଏହା ଚର୍ଚ୍ଚା ହେଉଥିଲା କି ତ୍ରିଦେବଙ୍କ ମଧ୍ୟରେ ବଡ଼ କିଏ। ଏଥିପାଇଁ ସେମାନେ ତ୍ରିଦେବଙ୍କର ପରୀକ୍ଷା ନେବା କଥା ଭାବିଲେ ଏବଂ ପରୀକ୍ଷା ନେବା ଦାୟିତ୍ୱ ଭୃଗୁ ଋଷିଙ୍କୁ ଦିଆଗଲା। ତାପରେ ଭୃଗୁ ଋଷି ବ୍ରହ୍ମଦେବଙ୍କ ପାଖରେ ପହଞ୍ଚିଲେ ଏବଂ ବ୍ରହ୍ମଦେବଙ୍କୁ ଗାଳି ଦେବା ଆରମ୍ଭ କରିଦେଲେ। ଗାଳି ଶୁଣି ବ୍ରହ୍ମଦେବ ରାଗିଗଲେ। ତାପରେ ଋଷି ଶିବ ଭଗବାନଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ମଧ୍ୟ ଗାଳି ଦେବା ଆରମ୍ଭ କଲେ। ତାପରେ ଶିବ ଭଗବାନ ମଧ୍ୟ ରାଗିଗଲେ ଏବଂ ଶେଷରେ ଭୃଗୁ ଋଷି ବୈଷ୍ଣବ ଧାମକୁ ଚାଲିଗଲେ। ସେଠାରେ ପ୍ରଭୁ ବିଷ୍ଣୁ ଅନନ୍ତ ଶୟନ କରୁଥିଲେ। ଏହା ଦେଖି ଭୃଗୁ ଋଷି ପ୍ରଭୁଙ୍କ ଛାତିକୁ ଗୋଇଠା ମାରିଲେ। ବିଷ୍ଣୁ ଭଗବାନ ସାଙ୍ଗେ ସାଙ୍ଗେ ନିଦ୍ରାରୁ ଉଠି ଋଷିଙ୍କର ଗୋଡ଼କୁ ଆଉଁସିବାକୁ ଲାଗିଲେ ଏବଂ କହିଲେ, ହେ ମୁନିବର, ମୋ ବକ୍ଷ କଠିନ ଏବଂ ଆପଣଙ୍କର ପାଦ ବହୁତ ନରମ। ମୋ ବକ୍ଷକୁ ଗୋଇଠା ମାରିବା ପରେ ଆପଣଙ୍କ ପାଦକୁ କଷ୍ଟ ହେଉନି ତ? ଏତିକି ଶୁଣିଲା ପରେ ଭୃଗୁ ଋଷି ଭଗବାନ ବିଷ୍ଣୁଙ୍କୁ କ୍ଷମା ମାଗିଲେ ଏବଂ ସବୁ ସତ କଥା କହିଲେ ଏବଂ ତ୍ରିଦେବଙ୍କ ମଧ୍ୟରେ ତାଙ୍କୁ ସର୍ବଶ୍ରେଷ୍ଠର ମାନ୍ୟତା ଦେଲେ। କିନ୍ତୁ ପ୍ରକୃତରେ ତ୍ରିଦେବଙ୍କ ମଧ୍ୟରେ କିଏ ଶ୍ରେଷ୍ଠ କୌଣସି ପୁରାଣରେ ନାହିଁ ଏବଂ ଆମ ମଣିଷମାନଙ୍କ ପାଇଁ ଏହାର ସତ୍ୟତା ଖୋଜିବା ଅସମ୍ଭବ ଅଟେ।